ଆଜି ଭଦ୍ରକ ବ୍ଲକ ଅନ୍ତର୍ଗତ ସରଗଡ଼ିଆଠାରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ବିଜେପି ନେତା ଶହୀଦ ଭଗତ ସେନାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଦୀପ ପ୍ରଜ୍ୱଳନ କରିବା ପରେ ଏହି ଖେଳ ଆରମ୍ଭ କରାଯାଇଥିଲା। କ୍ଷୀରେଶ୍ୱର ଟୁର୍ଣ୍ଣାମେଣ୍ଟ ଓ ଶ୍ରୀରାମ ଫାଇଟର ମଧ୍ୟରେ ଜୋରଦାର ଖେଳ ହୋଇଥିଲା। ଏହି ମଞ୍ଚରେ ବରିଷ୍ଠ ନାଗରିକ ସହିତ ଗ୍ରାମର ସମସ୍ତ ମାନ୍ୟଗଣ୍ୟ ସଭ୍ୟମାନେ ଉପସ୍ଥିତ ଥିଲେ। ନରେଶ କୁମାର ପଲାର, ଧୀରେନ ପାତ୍ର, ସୁବେଶ ପାତ୍ର, ସୁରେନ ପାତ୍ର, ସୁଶାନ୍ତ ପାତ୍ର, ସମ୍ବିତ ପାତ୍ର, ସିଦ୍ଧାର୍ଥ ନାୟକ, ବିଶ୍ୱଜିତ ପାତ୍ର, ମାନସ ମହାନ୍ତି, ବୀରେନ ପାତ୍ର, ପ୍ରଭାତ ନାୟକ, ଉମେଶ ଜେନା, ଗୌତମ ପାତ୍ର, ମନୋରଞ୍ଜନ ସାହୁ, ଉତ୍କଳ ପାତ୍ର, ଚନ୍ଦନ ପାତ୍ର, ପ୍ରିୟବ୍ରତ ନାୟକ, ଆଦିତ୍ୟ ପାତ୍ରଙ୍କ ସମସ୍ତେ ସରପଞ୍ଚ ସରଗଡ଼ିଆର ଅଜୟ ସାମଲ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସୁଧାଂଶୁ ଶେଖର ମହାପାତ୍ର ସିଲ୍ ପ୍ରଦାନ କରି ସମସ୍ତଙ୍କୁ ଆଜି ଯେଉଁ ଫାଇନାଲ ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ମୁଁ ଏଠାରେ ଯୋଗ ଦେଇ ସରଗଡ଼ିଆଠାରେ ମୁଁ ଯୋଗ ଦେଇଥିଲି। ଦୁଇ ଦଳ ଆଜି ଖୁବ୍ ଚିତ୍ତାକର୍ଷକ ଖେଳ ଖେଳିଥିଲେ। ଶେଷରେ କ୍ଷୀରସାହି ବିଜୟର ମୁକୁଟ ପିନ୍ଧିଥିଲା ଏବଂ ଏଇ ଯେଉଁ ଚିତ୍ତାକର୍ଷକ ଯେଉଁ ମ୍ୟାଚ୍କୁ ସମସ୍ତ ଦର୍ଶକ ଏବଂ ଯୁବକମାନେ ଖୁବ୍ ମନ ଭରି ଉପଭୋଗ କରିଥିଲେ। ଏକ ସୁନ୍ଦର ପରିବେଶ ଭିତରେ ଏ ଖେଳଟି ଆୟୋଜନ ହୋଇଥିଲା। କ୍ଷୀରେଶ୍ୱର ୱାରିୟର୍ସର ଅଧିନାୟକ ଏଠି ଚାପୁଣ୍ଡିଆରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଆମେ ଚମ୍ପିଆନ ଆଖ୍ୟା ଅର୍ଜନ କରୁଛୁ। ଆମ ପିଲାଙ୍କର ତିନିଟି ଡିପାର୍ଟମେଣ୍ଟରେ ଭଲ ଖେଳିଥିବାରୁ ଆମେ ଖେଳର ବିଜୟ ଲାଭ କରିଛୁ। ଆଜି ଖେଳଟି ବହୁତ କଣ୍ଟେଷ୍ଟ ହୋଇଥିଲା ଏବଂ ଆମର ପିଲାମାନେ ସୁନ୍ଦର ଖେଳିଥିବାରୁ ଆମେ ବିଜୟ ଲାଭ କରୁଛୁ। କରିଥିବାରୁ ଆମେ ବହୁତ ଖୁସି। ଆଉ ଏଠି ସବୁ ଦର୍ଶକ ଭାଇମାନେ ଆଉ ମୋର ଛୋଟ ବଡ଼ ଭାଇମାନେ ମୋତେ ସହଯୋଗ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆମର ଏଇ ଖେଳ ଦୀର୍ଘ 20 ବର୍ଷ ହେଲା ଚାଲି ଆସୁଛି ଆମ ଏ ଗ୍ରାମର। ଆଉ ଏଠି ପାଖଆଖର ଲୋକ ଚରମ୍ପା କତୁରୁ, ବଣିବା କତୁରୁ, ସରଡ଼ କତୁରୁ, ସାବ୍ର କତୁରୁ ସମସ୍ତେ ଆସିକି ଏଠି ସବୁ ଦେଖନ୍ତି ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଏଠି ମନୋରଞ୍ଜନ ମଧ୍ୟ କରିଥାନ୍ତି। ଆଉ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ମୋତେ ବହୁତ ସହଯୋଗ କରିଥିବାରୁ। ଆଉ ମୋ ଅନୁରୋଧ ରକ୍ଷା କରି ଆମର ପ୍ରିୟ ସରପଞ୍ଚ ଆଉ ଚନ୍ଦନନା।